ଆଜି ମାଆଙ୍କର 7 ଦିନ ଧରି ମାଆ ଭଦ୍ରକାଳୀଙ୍କ ପାଖରେ କାଳୀପୂଜା ଅନୁଷ୍ଠିତ ହୁଏ। ମାଆଙ୍କର ସପ୍ତ ମାତୃକା ବେଶ ଅନୁଷ୍ଠିତ ହୁଏ। ଆଜି ପ୍ରଥମ ଦିନରେ ମାଆଙ୍କୁ ଦର୍ଶନ କରି ମମିତା ମେହେର ନ୍ୟାୟ ଦାବିରେ ମାଆଙ୍କ ପାଖରେ ଦୀପ ଜାଳିବା ପାଇଁ ଆସିଥିଲୁ। ଦେଖୁଛନ୍ତି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଗୋଟେ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରାଗଲା, ତାର ଆତ୍ମାର ଶାନ୍ତି ପାଇଁ, ତା ନ୍ୟାୟ ଦାବି ପାଇଁ ଆଜି ମାଆଟେ ତାର ଝିଅକୁ ହରେଇଛି। ସେଥିପାଇଁ ମାଆଙ୍କ ପାଖରେ ଦୀପ ଜାଳିକି ମାଆଙ୍କୁ ହିଁ ଆମେ ପ୍ରାର୍ଥନା କଲୁ, ସେଇ ମାଆ ହିଁ ବୁଝନ୍ତୁ କେମିତି ମହିଳାମାନେ ଏଠି ସୁରକ୍ଷିତ ରହିବେ, ଆଉ ସେ ଝିଅକୁ କେମିତି ନ୍ୟାୟ ମିଳିବ, ସେ କଥାକୁ ନେଇ ଆଜି ମାଆଙ୍କ ପାଖରେ ଦୀପ ଜାଳି ପୂଜାର୍ଚ୍ଚନା କରି କଲୁ।